ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ହୁଏ ଆପଣଙ୍କ ମନରେ ଗୋଟିଏ କଥା ଆସେ ଯେ କିପରି କିଛି ଘରୋଇ ଉପଚାର କରିକି ଆପଣ ନିଜର ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ ଆଉ ଆପଣ କରିପାରିବେ ବି ଯଦି ଆପଣ ମେଥିକୁ ପ୍ରୟୋଗ କରିବେ। ଦେଖନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମେଥି ପାଉଡର ତିଆରି କରନ୍ତି ଆଉ ତାକୁ ସେମାନେ ସକାଳେ ଖାଲି ପେଟରେ ଖାଆନ୍ତି ଯାହାଦ୍ୱାରା ଡାଇବେଟିସ୍ଟା କଣ୍ଟ୍ରୋଲକୁ ଆସେ। କିନ୍ତୁ ବେଳେ ବେଳେ କ'ଣ ହୁଏ ସେହି ମେଥି ପାଉଡରଟା ଆପଣଙ୍କର ଗ୍ୟାସ୍କୁ ବଢ଼େଇ ଦିଏ। କିନ୍ତୁ ଆଉ ଗୋଟିଏ ଉପାୟରେ ଆପଣ ମେଥି ମଞ୍ଜିକୁ ପ୍ରୟୋଗ କରିପାରିବେ ଯାହାଦ୍ୱାରା ଗ୍ୟାସ୍ ବି ଆପଣଙ୍କର ହବନି ଆଉ ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲକୁ ପଳେଇ ଆସିବ। ଯେମିତି ଆପଣ ଦେଖି ସାରିଥିବେ ଯେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି। ତ ମେଥି ପାଣି ବି ସେଇ ବେନିଫିଟ୍ ଆପଣଙ୍କୁ ଦେଇପାରିବ ଯାହା ମେଥି ମଞ୍ଜିର ପାଉଡର ଆପଣଙ୍କୁ ଦିଏ। ଆଉ ମେଥି ପାଣି ପିଇବା ଦ୍ୱାରା ଆହୁରି ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା କ'ଣ କ'ଣ ଆପଣଙ୍କୁ ମିଳୁଛି। ଆଉ ତା ସହିତ ଏ କଥା ବି ଜାଣିବେ ଯେ କେଉଁମାନେ ଏହି ମେଥି ପାଣିକୁ ପିଇ ପାରିବେ ନାହିଁ। ମେଥିରେ ଆପଣଙ୍କୁ ଫାଇबर ବହୁତ ସାରା ମିଳିଯାଉଛି, ଏଥିରେ ପ୍ରୋଟିନ୍ ରହିଛି କାରଣ ଏଇଟା ଯେହେତୁ ଗୋଟିଏ ମଞ୍ଜି ତ ପ୍ରୋଟିନ୍ ଏଥିରେ ନିଶ୍ଚୟ ରହିଛି। କ୍ୟାଲସିୟମ ବି ଏଥିରେ କିଛି ମାତ୍ରାରେ ରହୁଛି, ଅନେକ ପ୍ରକାର ଭିଟାମିନ୍ସ ରହିଛି ଏଥିରେ, ପ୍ଲସ୍ ବହୁତ ସାରା ଔଷଧୀୟ ଗୁଣ ରହିଛି ମେଥିରେ ଯୋଉଟାକି ଆୟୁର୍ବେଦରେ ବି ଗୋଟିଏ ଔଷଧି ରୂପରେ ଗଣାଯାଇଥାଏ। ଆଉ ମେଥିକୁ ଯେତେବେଳେ ଆପଣ ଆପଣଙ୍କର ରୋଷେଇ ସାମଗ୍ରୀରେ ପ୍ରୟୋଗ କରନ୍ତି, ଫୁଟଣରେ ମିଶାଯାଏ ମେଥି ତ ତାର ବାସ୍ନା ହିଁ ଅଲଗା। ସେମିତି ତ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀରେ ମିଶାଯାଏ ମେଥି ଯାହାଦ୍ୱାରା ସେ ଖାଦ୍ୟ ସାମଗ୍ରୀର ଗୁଣ ମଧ୍ୟ ବଢ଼ିଯାଏ। କିନ୍ତୁ ଯଦି ବେନିଫିଟ୍ କଥା କହିବା ତେବେ ମେଥି ପାଣି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦିଏ। ଯେମିତିକି ଫାର୍ଷ୍ଟ ତ ହେଉଛି ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଦେଖନ୍ତୁ ମେଥିରେ ଏମିତି ଗୋଟିଏ ଫାଇବର ରହିଛି ଯାହାର ନାଁ ହେଉଛି ଗ୍ଲୁକୋମିନନ୍। ଏହି ଫାଇବର ଆପଣଙ୍କର ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରେ, ଯାହାଦ୍ୱାରା ଯଦି ଆପଣଙ୍କର ଡାଇବେଟିସ୍ଟା ପିକ୍ରେ ରହୁଛି ତ ସେଟା ବି ଧୀରେ ଧୀରେ କରିକି କଣ୍ଟ୍ରୋଲରେ ପଳେଇ ଆସିବ। ଯେତେବେଳେ ରେଗୁଲାର ଏହାର ପ୍ରୟୋଗ ଆପଣ କରନ୍ତି ଡାଇବେଟିସ୍ଟା ଏତେ ମାତ୍ରାରେ ଆପଣଙ୍କର କଣ୍ଟ୍ରୋଲରେ ପଳେଇ ଆସେ ଯେ ଆପଣ ଯଦି ମଝିରେ ମେଡିସିନ ବନ୍ଦ ବି କରିଦେଉଛନ୍ତି 7-8 ଦିନ ପାଇଁ ସେଥିରେ ବି ଆପଣଙ୍କର କେବେ ବି ସୁଗାରଟା ବଢ଼ିଯିବନି। ତ ଏଇଟା ଗୋଟିଏ ଭଲ ବେନିଫିଟ୍ ଯୋଉଟାକି ମେଥି ଆପଣଙ୍କୁ ଦେଇପାରିବ। ହଁ, ଗୋଟିଏ କଥା ହେଲା ଯେ ମେଥି ପାଣିକୁ ଆପଣ ତିଆରି କରିବେ କେମିତି। ଦୁଇଟି ଉପାୟରେ ମେଥି ପାଣିକୁ ଆପଣ ପିଇପାରିବେ, ସେଇଟା ଆଗକୁ ଏଇ ଭିଡ଼ିଓରେ ଆପଣ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣ ତାର ବେନିଫିଟ୍ ବିଷୟରେ ଜାଣନ୍ତୁ। ଫାର୍ଷ୍ଟ ତ ହେଲା ଜାଣିଲେ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲକୁ ନେଇ ଆସିବ। ତାପରେ ଏହି ପାଣି ଆପଣଙ୍କର ୱେଟ୍ ମ୍ୟାନେଜ କରିବାରେ ବି ଆପଣଙ୍କୁ ସାହାଯ୍ୟ କରିଥାଏ, ଯୋଉଟାକି ଡାଇବେଟିସ୍ ପେସେଣ୍ଟ ମାନଙ୍କର ନିହାତି ଦରକାର। ସେମିତି ତ ୱେଟ୍ଟାକୁ ଠିକ୍ରେ ରଖିବା, କଣ୍ଟ୍ରୋଲରେ ରଖିବା ଏଇଟା ସମସ୍ତେ କରିବା ଉଚିତ। ଆଉ ଯେତେ ଅଧିକ ଆପଣ ମୋଟା ହେବେ, ଯେତେ ଆପଣଙ୍କର ଚର୍ବି ଲାଗିବ, ଆପଣଙ୍କର ଫିଗର ଅଡ୍ ଦେଖାଯାଏ, ତା ସହିତ ଆପଣଙ୍କର ଶାରୀରିକ ସମସ୍ୟା ବି ବଢ଼େ। ଯେମିତିକି ଆପଣଙ୍କର ଡାଇବେଟିସ୍ଟା ବଢ଼ି ଚାଲିବ, ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ବି ବଢ଼ିବ, ଆହୁରି ଅନେକ କିଛି ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ ହୁଏ ଯଦି ଆପଣ ବହୁତ ମୋଟା ହେଇଯାଉଛନ୍ତି। ତ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ବି ଆପଣ ମେଥି ପାଣିକୁ ପିଇ ପାରିବେ, ଯାହାଦ୍ୱାରା ଆପଣଙ୍କର ମେଟାବଲିଜମ ବୁଷ୍ଟ ହେବ। ଆଉ ତାପରେ ଯେତେବେଳେ ଆପଣ କୌଣସି ପ୍ରକାର କାମ କରିବେ, ଏକ୍ସରସାଇଜ କରିବେ, ତ ଏଇଟା ଆପଣଙ୍କର ଚର୍ବି କାଟିବାରେ ଆପଣଙ୍କୁ ସାହାଯ୍ୟ କରେ, ଯାହା ପାଇଁ ଆପଣଙ୍କର ଚର୍ବିଟା ଜଲ୍ଦି କଟିବ ଆଉ ଓଜନ ଆପଣଙ୍କର ନିୟନ୍ତ୍ରଣକୁ ପଳେଇ ଆସିବ। କେବଳ ଏତିକି ନୁହଁ, ମେଥି ମଞ୍ଜିରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯାହା ଆପଣଙ୍କର ଚୁଟିର ହେଲ୍ଥକୁ ମଧ୍ୟ ବେଟର କରିଥାଏ। ଚୁଟି ଆପଣଙ୍କର ସାଇନି ଦେଖାଯିବ, ଚୁଟି ଆପଣଙ୍କର ଯଦି ଝଡୁଥିବ ବହୁତ ଅଧିକ ତ ସିଏ ବି ବନ୍ଦ ହେଇଯିବ। ଆଉ ଆପଣମାନେ ଜାଣିଛନ୍ତି ଯେତେବେଳେ ଆପଣଙ୍କର ଚୁଟି ବହୁତ ଅଧିକ ଝଡ଼େ କିମ୍ବା ଝାଡ଼ୁ ପରି ଦେଖାଯାଏ ତ ଯଦି ମେଥି ମଞ୍ଜିକୁ ଆପଣ ଭେଦେଇକି ତାର ପେଷ୍ଟ ବନେଇକି ଆପଣଙ୍କର ଗୋଟେ ହେୟାର ପ୍ୟାକ୍ ଭଳି ତାକୁ ଲଗାଉଛନ୍ତି ତ ଏଇଟା ଗୋଟେ ଦୁଇଟା ଆପ୍ଲିକେସନରେ ହିଁ ଆପଣଙ୍କୁ ତାର ବେନିଫିଟଟା ଦେଖେଇବ। ଆପଣଙ୍କ ଚୁଟି ବହୁତ ସଫ୍ଟ ହେଇଯିବ, ବହୁତ ସାଇନି ଦେଖାଯିବ। ଆଉ ଠିକ୍ ସେମିତି ଏଇଟା ଇଣ୍ଟରନାଲି ବି ଆପଣଙ୍କୁ କାମ ଦେଇପାରିବ। ଇଣ୍ଟରନାଲି ବି ଯେତେବେଳେ ତାକୁ ଆପଣ ପିଇବେ ତ ଏଇଟା ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟାକୁ ବନ୍ଦ କରିବ, ଧୀରେ ଧୀରେ କରିକି ଆପଣଙ୍କର ଚୁଟିର କ୍ୱାଲିଟି ବି ବେଟର ହୁଏ। ଯେତେବେଳେ ଆପଣ ମେଥି ପାଣିକୁ ପିଅନ୍ତି ମେଥିର ସାରାଂଶ ସେହି ପାଣିରେ ଥାଏ, ଯାହାଦ୍ୱାରା ମେଥିରେ ଯାହା ସବୁ ବେନିଫିଟ୍ ରହିଛି ସବୁ ସେହି ପାଣିକୁ ଯିବ। ଆଉ ଯେତେବେଳେ ଏଇଟାକୁ ଆପଣ ରେଗୁଲାର ପିଅନ୍ତି ତ ଯେଉଁ ପ୍ରକାରର ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ ତ ସେ ସବୁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ ମ୍ୟାନେଜ କରେ। ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲର ସମସ୍ୟା ରହୁଛି ତ ସେମାନେ ବି ମେଥି ପାଣିକୁ ପିଇ ପାରିବେ। ଆଉ ଯଦି ଆପଣଙ୍କର ଜଏଣ୍ଟ ପେନ୍ ରେଗୁଲାର ହେଉଛି, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବଢ଼ି ଯାଉଛି, ଫୁଲୁଛି ବି ସେଥିରେ ଆପଣଙ୍କର ପୁରା ଆଣ୍ଠୁ କିମ୍ବା ପାଦର ଗଣ୍ଠି ଫୁଲି ଯାଉଛି, ତା ସହିତ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବି ବଢ଼ୁଛି ତ ଏ ସବୁ କମେଇବା ପାଇଁ ଆପଣଙ୍କୁ ମେଥି ପାଣି ସାହାଯ୍ୟ କରେ, ଯାହାଦ୍ୱାରା ଆପଣଙ୍କର ଏ ସମସ୍ୟା ବି କମିଥାଏ। ଫାର୍ଷ୍ଟ ତ ହେଲା ମେଥିରେ ଆପଣଙ୍କୁ କ୍ୟାଲସିୟମ ମିଳିଯାଉଛି, ସେକେଣ୍ଡ ହେଉଛି ଏ ସବୁ ଆପଣଙ୍କର ବଡିକୁ ସଫା କରେ, ଡିଟକ୍ସିଫାଇ କରେ, ଯାହାଦ୍ୱାରା ବିଷାକ୍ତ ପଦାର୍ଥ ବାହାର କରେ। ଆଉ ୟୁରିକ୍ ଏସିଡ୍ ଗୋଟିଏ ବିଷାକ୍ତ ପଦାର୍ଥ ଯେଉଁଗୁଡ଼ାକ ଆପଣଙ୍କର ଗଣ୍ଠି
स्थान मानकरे जमा हुए। तो ए सब बेनिफिट मिलूची मेथी पानी पीवा द्वारा आपनको। किंतु पुणी से कथा जे जदि मेथी पाउडरटा गैस करूची ताहले कोन मेथी पानी गैस करिबनी। मेथी पानी को आपण दुईटी उपाय रे बनै पारिबे। फर्स्ट तो हेउची जे आपण गोटे ग्लास पानी नै जांतु आधा चमच मेथी आपण सेथरे भेदेई की छाडी जंतु राती रे आ नेक्स्ट डे आपण सकाळे खाली पेट रे थिबा अवस्था रे सेही पानी को छाणतु आ ताको सेमती पी दियंतु। आउ गोटे उपाय हेउची जे आपण गोटे ग्लास पानी नेबे राती रे आधा चमच मेथी को भेदेबे किंतु नेक्स्ट डे सकाळे खाली पेट रे थिबा अवस्था रे से पानी को आपण फुटै पारिबे। गोटे दुईटा मिनिट पर्यंत आपण ताको फुटांतु तापरे ताको छाणतु आउ ठंडा करिकी ही ताको पियंतु। ए दुईटी उपाय रे आपण को पी पारिबे जोथरे कि आपण को सेम बेनिफिट ही मिलिबो। मेथी पानी को जदि आपण फुटै की पिउचंती तो एटा आपणकर मेटाबॉलिज्म को बूस्ट करे जहा द्वारा ओजन आपणकर नियंत्रण को आसीबो। जदि आपणकर मोटापणर किछि भी समस्या नाही तो आपण मेथी पानी को न फुटाई की सेमती भी पीबे। आ जदि माने करंतु मेथी पानी को न फुटाई की आपण पिउचंती आपण भाबुचंती जे किछि काम करूनी किबा डायबिटीज ता आपणकर सेते कंट्रोल को आसुनी जति आसीबा कथा तो आपण से पानी को फुटे की पीबा स्टार्ट कर दियंतु। दुईटी जाक उपाय आपण करि पारिबे जोटा आपण को सुविधा होची आपण देखि की करिवे। केउ माने एहा को पी पारिबे नाही। देखंतु जेमिति आपण को कहिली जे मेथी मंजी रो पाउडर जति किछि व्यक्ति खाती तो सेमानक पेटरे गैस बहुत अधिक हुए। गैस हबार एटा कारण जे मेथी मंजीटा पिता आउ सेटा टिके आपणक पेट को गरम भी करे जहा द्वारा आपणकर किछि मात्रा रे गैस हुए किंतु समस्तंकर हुएनी। तो जदि आपण मेथी पानी को पियंती तो एटा एते मात्रा रे गैस करेनी जेतिके गैस ता आपणकर मेथी पाउडर ता दिए सेते मात्रा रे गैस मेथी पानीटा केबे भी करिबनी। एटा आपणक पेट को सॉफ्ट रहिबो एथिरे पेट गरम हबनी आउ एटा गैस भी एते अधिक करेनी। तो सेथि पई आपण मेथी पानी को पियंतु जदि आपणकर मेथी पाउडर पीबा द्वारा गैस होची। किंतु तथापि जदि आपण भाबुचन जे नाइ मेथी पानी पीबा द्वारा भी आपणकर गैस होची तो आपण मेथी पानी को पीबे नाही। एटा आपण को देखिबा को पड़िबो। दिने दुई दिन देखिबा परे दिने दुई दिन पीबा परे आपण निजे जानि पारिबे जे गैस आपणकर हेउची कि नाही। जदि गैस होची तो आपण मेथी पानी को पियंतु नाही। जदि आपणकर गैस हेउनी तेबे ही आपण मेथी पानी को पीबे। आ जदि आपणकर गैस नाही तेबे जदि एलर्जी भी हेउची आपण मेथी पानी को पीबेनी। जदि मेथी पानी पीबा द्वारा आपणकर किछि एलर्जी बाहरुची स्किन ऊपर देखा जाउची तेबे भी आपण मेथी पानी को पीबेनी। आ जदि गैस हेउनी एलर्जी हेउनी किछि भी समस्या नाही तेबे आपण मेथी पानी को किछि दिन रेगुलर पी की देखंतु। मासे भी आपण जति रेगुलर पिउचंती तापरे देखिबे आपणकर केमिति डायबिटीज ता कंट्रोल को पड़े आछि। आपणकर चुट्टी केमिति तार क्वालिटी बेटर हे जाउची आहुरी बहुत किछि बेनिफिट आपनको मिलि परिबा। मासे पूरा रेगुलर आपण पियंतु तापरे पुणी 15 दिन पई आपण बंद कर देबे तापरे पुणी मासे आपण रेगुलर एमिति कंटिन्यू करि परिबे। तो फ्रेंड्स आज रो वीडियो रे आपण जानिले मेथी पानी रो किछि बेनिफिट विषय रे जो गुडा को आपनको मिलि परिबो केते बेले जति किछि दिन रेगुलर आपण पिउचंती जति दिने दुई दिन पीबे आपण भाबिबे जे किछि तो हेउनी किछि केमिति हबो दिने दुई दिन रे तो कोनोसी प्रकार एलोपैथी मेडिसिन भी काम करेनी। तो आपनको मेथी पानीटा केमिति काम देखैबो। आज रो वीडियो जति आपनको भलो लागिला चैनल को सब्सक्राइब करंतु वीडियो को लाइक करंतु शेयर करंतु आज पई एतिकी।